ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିହିର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଷ୍ଟୋରିରେ। ଆଜି ଆମେ ଓଡ଼ିଶାର ଗୋଟେ ସୁନ୍ଦର ସହରକୁ ବୁଲିଯିବା। ସେହି ସହରର ଇତିହାସ, ସଂସ୍କୃତି, କଳା, ପରମ୍ପରା, ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆମେ ଆମର ପ୍ରତିଟି ଭିଡ଼ିଓରେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ମୋ ଜନ୍ମ ଯେହେତୁ ଏହି ସହରରେ ହେଇଛି, ତ ମୁଁ ଆପଣମାନଙ୍କୁ ଏହି ସହର ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା କହିପାରିବି। ଆପଣମାନଙ୍କୁ ଯଦି ସମୁଦ୍ର ମାଛ ଖାଇବାକୁ ପସନ୍ଦ କରନ୍ତି, ତ ନିଶ୍ଚୟ ଏହି ସହରକୁ କେବେ ବୁଲିବାକୁ ଆସନ୍ତୁ। ହଁ, ମୁଁ ପାରାଦ୍ୱୀପ ସହର ବିଷୟରେ କହିବାକୁ ଚାହୁଁଛି, ଯେଉଁ ସହର ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପାରାଦ୍ୱୀପର ଇତିହାସ ବହୁତ ସୁନ୍ଦର ରହି ଆସିଅଛି। ସ୍ୱାଧୀନତା ପରେ 1956 ମସିହାରେ ଏହି ସ୍ଥାନରେ ପାରାଦ୍ୱୀପର ଶିଳାନ୍ୟାସ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ବନ୍ଦର ଭିତ୍ତିପ୍ରସ୍ତର ଜାନୁଆରୀ 1962ରେ ସ୍ଥାପନ କରିଥିଲେ। ପରବର୍ତ୍ତୀ କିଛି ସମୟ ମଧ୍ୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ଏହି ବନ୍ଦରର ବିକାଶ ହୋଇ ଏକ ପ୍ରଧାନ ବନ୍ଦରରେ ପରିଣତ ହୋଇଥିଲା। ଆପଣ ଯଦି ନେଚରକୁ ଭଲ ପାଆନ୍ତି, ସାଙ୍ଗମାନଙ୍କ ସହିତ ବୁଲିବାକୁ ଭଲ ପାଆନ୍ତି ଆଉ ପିକନିକ୍ ଯିବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ନିଶ୍ଚୟ ପାରାଦ୍ୱୀପ ଆସନ୍ତୁ। କାରଣ ପାରାଦ୍ୱୀପର ସମୁଦ୍ରକୂଳ, ପାରାଦ୍ୱୀପର ପ୍ରାକୃତିକ ପରିବେଶ ଏବଂ ପାରାଦ୍ୱୀପରେ ଥିବା ନେହେରୁ ବଙ୍ଗଳା, ପଥରବନ୍ଧ ଏକ ଲୋକପ୍ରିୟ ବଣସ୍ଥଳୀର, ଯେଉଁଠାରେ ପ୍ରତିବର୍ଷ ଶୀତଦିନେ ଲୋକ ବଣଭୋଜି କରିବାକୁ ଆସିଥାନ୍ତି। ପାରାଦ୍ୱୀପର ଲୋକ, ପାରାଦ୍ୱୀପର ରାସ୍ତା ଏବଂ ପାରାଦ୍ୱୀପର ନେଚର ଲୋକମାନଙ୍କୁ ଆକର୍ଷିତ କରିଥାଏ। ଏ ବିଗତ କିଛି ବର୍ଷ ମଧ୍ୟରେ ପାରାଦ୍ୱୀପରେ ଇଣ୍ଡଷ୍ଟ୍ରି ଆଉ ଛୋଟ ମୋଟ କମ୍ପାନୀ ଗଢ଼ି ଉଠିବାରୁ ପାରାଦ୍ୱୀପ ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ଏବଂ ବାଣିଜ୍ୟ କେନ୍ଦ୍ରରେ ପରିଣତ ହୋଇଛି। ଏଠାରେ ବନ୍ଦର ରହିବା ଦ୍ୱାରା ଅନେକ ପ୍ରକାର ମାଲ ଆମଦାନୀ ରପ୍ତାନି ହୋଇଥାଏ। କଞ୍ଚାମାଲ ଉପଲବ୍ଧି ଯୋଗୁଁ ଏଠାରେ ଅନେକ ଶିଳ୍ପ ଗଢ଼ି ଉଠିଛି। ତା ମଧ୍ୟରୁ ପାରାଦ୍ୱୀପ ଫସ୍ଫେଟ୍, ଇଫ୍କୋ ସାର କାରଖାନା, ଇଣ୍ଡିଆନ୍ ଅଏଲ୍, ଆଇଏସ୍ଏଲ୍ ନିର୍ମିତ ତୈଳ ବିଶୋଧନାଗାର ପ୍ରମୁଖ ଅଟେ। ବହୁତ ସାରା ନୂଆ ଷ୍ଟୁଡେଣ୍ଟସ୍ ଆଉ ୟୁଥ୍ ନିଜ ନିଜର କଲେଜ ପାଠପଢ଼ା ସାରି ଏଠାରେ ଜବ୍ ପାଇଁ ଆଗେଇ ଆସିଛନ୍ତି। ଆଶା କରୁଛୁ କି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ